ଦ୍ୱିତୀୟ ଦିନରେ 225 କୋଟିର ବ୍ୟବସାୟ କଲା ପୁଷ୍ପା ଟୁର। ସୋସିଆଲ ମିଡିଆରେ ଲଗାତାର ଟ୍ରେଣ୍ଡ କରୁଛି ଆଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଟୁ। ଗୁରୁବାର ରିଲିଜ ହୋଇଥିବା ଏହି ଫିଲ୍ମ ଭଲ ଆୟ କରୁଛି। ଆଗକୁ ଶନିବାର ଓ ରବିବାର ପଡୁଥିବାରୁ ଫିଲ୍ମଟି ଆହୁରି ଭଲ ବ୍ୟବସାୟ କରିବ ବୋଲି ମେକର୍ସଙ୍କ ଆଶା ରହିଛି। ତ ଫିଲ୍ମରେ ଆଲ୍ଲୁ ଅର୍ଜୁନ, ରଶ୍ମିକା ଲଭ କେମିଷ୍ଟ୍ରି ସିନେମାରେ ଚାର ଚାନ୍ଦ ଲଗାଇଛି। ଏହି ଚଳଚ୍ଚିତ୍ରଟି 5 ଡିସେମ୍ବର 2024ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା, ଯାହା ପରଠୁ ଏହାର କ୍ରେଜ୍ କମିବାର ନାଁ ନେଉନାହିଁ। ରିପୋର୍ଟ ଅନୁଯାୟୀ, ଫିଲ୍ମ ପୁଷ୍ପା ଟୁ ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ ଏବଂ ମାଲାୟାଲମ ଭାଷାରେ ପ୍ରଥମ ଦିନରେ 168.3 କୋଟି ଟଙ୍କା ଆୟ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଫିଲ୍ମ ପୁଷ୍ପା ଟୁ ରିଲିଜ ହେବାର ଦ୍ୱିତୀୟ ଦିନରେ, ଅର୍ଥାତ 6 ଡିସେମ୍ବର 2024 ଶୁକ୍ରବାର ଦିନ ପ୍ରାୟ 51 କୋଟି ଟଙ୍କା ଆୟ କରିଛି। ଏଭଳି ପରିସ୍ଥିତିରେ ଫିଲ୍ମର ମୋଟ ଆୟ ଦୁଇ ଦିନରେ 225 କୋଟିରୁ ଅଧିକ ହୋଇସାରିଲାଣି। ଆଗକୁ ୱିକେଣ୍ଡ ରହିଛି, ଯାହା ପୂରା ଫାଇଦା ଏହି ଫିଲ୍ମ ଉଠାଇବ। ପୁଷ୍ପା ଟୁ ଦର୍ଶକଙ୍କ ଜବରଦସ୍ତ ଭଲ ପାଇବା ସାଉଁଟୁଛି। ପ୍ରାୟ 500 କୋଟି ଟଙ୍କା ବଜେଟରେ ନିର୍ମିତ ପୁଷ୍ପା ଟୁ ଦୁଇ ଦିନରେ ପ୍ରାୟ 225 କୋଟିର ବ୍ୟବସାୟ କରିସାରିଲାଣି। ଅନେକ ଲୋକ ବର୍ତ୍ତମାନ ଦାବି କରୁଛନ୍ତି, ଏହି ଫିଲ୍ମରେ ସୁନ୍ଦର ଅଭିନୟ ପାଇଁ ଆଲ୍ଲୁ ଅର୍ଜୁନଙ୍କୁ ଜାତୀୟ ପୁରସ୍କାର ମିଳିବା ଉଚିତ। ତ ବନ୍ଧୁଗଣ, ଏହିପରି ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।